ପଣ୍ଡିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର 1820 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଠାକୁର ଦାସ ବନ୍ଦୋପାଧ୍ୟାୟ। ସେ ମେଦିନୀପୁର ଜିଲ୍ଲାର ବୀରସିଂହ ଅଧିବାସୀ ଥିଲେ। ଠାକୁର ଦାସ ଦରିଦ୍ର ଥିଲେ, ତଥାପି ସେ ତାଙ୍କ ପୁଅର ଶିକ୍ଷା ପାଇଁ ବ୍ୟବସ୍ଥା କରିଥିଲେ। ଈଶ୍ୱରଚନ୍ଦ୍ର ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ। ସେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ ଏବଂ ଯାହା ଥରେ ପଢ଼ୁଥିଲେ କେବେ ହେଲେ ଭୁଲୁ ନଥିଲେ। ତାଙ୍କର ଶିକ୍ଷକମାନେ କହିଥିଲେ ଯେ ଈଶ୍ୱରଚନ୍ଦ୍ର ଦିନେ ଭାରତର ଜଣେ ମହାନ ଶକ୍ତି ବ୍ୟକ୍ତି ହେବେ। ଏହି ଗପଟି ଆପଣଙ୍କୁ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ। ରଖୁଛି।